ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଦିନ ଆରମ୍ଭ ହେଉଛି ନାଲି ଚା'ରୁ। ନାଲି ଚା କେଉଁମାନେ ପିଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ନାଲି ଚା କରିସାରିବା ପରେ ଲେଙ୍କା ବାବୁକୁ ଦେଇ ଦେଇଥିଲି ପିଇବା ପାଇଁ। ସେ ସକାଳୁ ଯେହେତୁ ନାଲି ଚା ପିଅନ୍ତି, ମୋତେ ନାଲି ଚା ହିଁ କରିବା ପାଇଁ ପଡ଼େ। ସିଏ ନାଲି ଚା ପିଇବା ଭିତରେ ମୁଁ ପଳେଇଥିଲି ମୋ ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରି ଆସି ଦେଖେ ତ ସିଏ ତାଙ୍କ କାମରେ ବାହାରିଲେଣି। କ'ଣ ଆଉ ବା ଖାଇବା କରିପାରିବି? ତ ସେଥିପାଇଁ ତାଙ୍କୁ ଟିକେ ଛତୁଆ ଗୋଳି ଦେଇ ଦେଇଥିଲି ଖାଇବା ପାଇଁ। ସିଏ ତାଙ୍କର ଛତୁଆ ଖାଇ ଦେଇକିରି ପଳେଇଥିଲେ ତାଙ୍କ କାମରେ। ମୁଁ ଲାଗି ପଡ଼ିଥିଲି ମୋ କାମରେ। ମୋତେ ବି ତ ଖରାବେଳର ରୋଷେଇ କରିବାର ଥିଲା। ତ ସେ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ତ ସନ୍ଧ୍ୟାବେଳେ ଆମେ କ'ଣ କରିଥିଲୁ ନା ଟିକେ ପାଖ ମାର୍କେଟ ଯାଇଥିଲୁ। ପେଟ୍ରୋଲ ପମ୍ପରେ ତେଲ ପକେଇଲୁ। ଜାମ୍ ଏତେ ଥିଲା ଯେ ଆମକୁ ଅଲଗା ଗୋଟେ ସର୍ଟକଟ୍ ବାଟରେ ପଶିକି ଯିବାକୁ ପଡ଼ିଲା। ତ ବାଟରେ ଯାଇ ଯାଉ ଦେଖୁ ତ ବାଟରେ ଗୋଟେ ମେଲୋଡ଼ି ହେଉଛି। ତ ମୁଁ ଭିଡ଼ିଓ କରିବି ବୋଲି ସେଠି ଟିକେ ଯାଇ ମେଲୋଡ଼ି ଦେଖିଲି। ତ ମେଲୋଡ଼ି ଦେଖିଲେ ପାଖକୁ ତ ଯାଇପାରିଲିନି, ଏମିତି ଦୂରରୁ ଟିକେ ଭିଡ଼ିଓ ବନେଇଦେଲି। ତ ଭିଡ଼ିଓ ବନେଇ ସାରିକିରି ଆମ କାମ ସାରି ଆମେ ପୁଣି ଫେରି ଆସିଲୁ ଆମ ଘରକୁ। ତ ଫେରିବା ବାଟରେ ମୁଁ ଦେଖିଲି ଗୋଟେ ଛୋଟ ଝିଅଟେ ଦଉଡ଼ି ବାନ୍ଧିକିରି ତା ଉପରେ ବହୁତ ଭଲସେ ସେ ଚାଲୁଛି, ଏମିତି ନାଚୁଛି, କେମିତି କରୁଛି ବି। ମାନେ ସିଏ ହୁଏତ ଛୋଟବେଳୁ ଶିଖିଥିବ, ସେଥିପାଇଁ କରୁଥିବ। କିନ୍ତୁ ଏଠି କିଛି ଲୋକ ଦେଖିକିରି ତାକୁ ପଇସା ଦେଉଥାନ୍ତି, ଆଉ କିଛି ଲୋକ ସେମିତି ଦେଖିଦେଇକିରି ଭିଡ଼ିଓ ବନେଇ ଦେଇ ପଳାଉଥାନ୍ତି। ତ ଥରେ ଦେଖନ୍ତୁ ସେ କେଉଁ ପରିସ୍ଥିତିରେ ତା ଉପରେ କେମିତି ବି ତାର ନୃତ୍ୟଟା ସେ ଦେଖାଉଛି। ଆମେ ତ ସେତିକି କରିପାରିବାନି, ତ ମାଗଣାରେ କାହିଁକି ଦେଖିବା? 5 ଟଙ୍କା ହଉ ବରଂ ତାକୁ ଦେଲେ ତ ସେ ଖୁସି ହେବ। ଫେରିବା ବାଟରେ ଗୋଟେ ମକା ଖାଇଥିଲୁ। ରାତି ଖାଇବାରେ ପରଟା ଆଉ ଆଜି ସନ୍ତୁଳା କରିଥିଲି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ।